ବାଧ୍ୟ ହେବ ସେ ଝିଅ ତୁମ ପାଖକୁ ଆସିବାକୁ ତୁମର ସବୁ ଇଚ୍ଛା ପୂରଣ କରିବାକୁ କେବଳ ଏହି ନମ୍ବର ସହିତ ତା'ର ନାମ ଲେଖିଦିଅନ୍ତୁ ହଁ ଫ୍ରେଣ୍ଡସ୍ ଏହି ନମ୍ବର ଏତେ ଶକ୍ତିଶାଳୀ କି ଏହି ନମ୍ବର ସହିତ ଆପଣ ଯେଉଁ ଝିଅ ବା ବିବାହିତା ନାରୀର ନାମ ଲେଖିଦେବେ ସିଏ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉନଥିଲା ଆପଣଙ୍କୁ ଇଗନୋର କରୁଥିଲା ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଯେଉଁ ବିବାହିତା ନାରୀକୁ ଆପଣ ଦିନରାତି ଭାବୁଛନ୍ତି ସିଏ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ଯାହା ଚାହିଁବେ ତାହା କରିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ଆପଣଙ୍କୁ ଏମିତି ଏକ ସରଳ ଶକ୍ତିଶାଳୀ ବଶୀକରଣ ବତେଇବି ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି କାରଣ ଏହି ବଶୀକରଣ ନମ୍ବର ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ମାତ୍ର ଗୋଟିଏ ଥରରେ ସଫଳ ହୋଇଛି ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିଛି ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ଏହି ବିଧିକୁ କେଉଁ ବି ପୁଅ ବା ଝିଅ ଅତି ସହଜରେ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ଘରେ ବସି ବସି ଏହି ବଶୀକରଣ ବିଧିକୁ ଅତି ସହଜରେ କରିପାରିବେ ଆଉ ନିଜ ପସନ୍ଦର ଝିଅ ବା ପୁଅକୁ ପଟେଇ ପାରିବେ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ତେଣୁ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ ଠିକ୍ ଅଛି ତେବେ ମନେ ରଖନ୍ତୁ ଏହି ବିଧିକୁ ଆପଣ ଯେବେ ବି କରିବେ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ନିଷ୍ଠାର ସହିତ ଏହାକୁ କରିବେ ମନେରଖନ୍ତୁ କେଉଁ ବି ବାର କେଉଁ ବି ସମୟରେ ଆପଣ ଏହି ବିଧିକୁ କରିପାରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ପୂର୍ବ ଦିଗକୁ ମୁହଁ କରି ବସିବେ ତା'ପରେ ଖଣ୍ଡେ ସାଧା କାଗଜରେ ଆପଣ ଏହି ନମ୍ବର ଲେଖିବେ ସେଭେନ୍ ଏଇଟ୍ ସିକ୍ସ ଠିକ୍ ଅଛି ସେଭେନ୍ ଏଇଟ୍ ସିକ୍ସ ଲେଖିସାରିବା ପରେ ନମ୍ବର ତଳେ ଆପଣ ସେ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ତାପରେ କାଗଜକୁ ଭଲ ଭାବରେ ମୋଡ଼ି ହାତରେ ମୁଠେଇକି ଧରିବେ ଆଉ ଆଖି ବନ୍ଦ କରି ସେ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭାବିବେ ତାପରେ ତା'ର ନାମ ମାତ୍ର ତିନି ଥର ଉଚ୍ଚାରଣ କରିବେ ତାପରେ মুঠা খলিব আৰু কাগজৰে গোটেই থৰ ফিদেবে এতিকি কৰি চাৰিব আপোনাৰ কণ কৰিব কাগজকু চাগে চাঙে জা দেক কৰি দেখন্তু এপটে আপোন এই বসীকৰণ কৰোঁ সেইপটে সেই ও বা বিবাহিত নাৰী বিচলিত হৈ উঠিব আপোনাক আকৰ্চিত হোৱা লাগিব ধন্যবাদ